ଇତିହାସ ରଚିଲେ ଚକଦା ଏକ୍ସପ୍ରେସ। ପ୍ରଥମ ମହିଳା କ୍ରିକେଟର ଭାବରେ ଅକ୍ତିଆର କଲେ 250 ୱିକେଟ। ବିଶ୍ୱକପ୍ରେ ବିଶ୍ୱ ରେକର୍ଡ ସ୍ଥାପନ କଲେ ଭାରତ ମହିଳା କ୍ରିକେଟର ଦ୍ରୁତ ବୋଲର ଝୁର୍ଲଡ଼ ଗୋସ୍ୱାମୀ। ଚଳିତ ବିଶ୍ୱକପ୍ରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ରଚିଛନ୍ତି ଇତିହାସ। କିଛିଦିନ ତଳେ ସର୍ବାଧିକ ୱିକେଟ୍ ନେବା ତାଲିକାରେ ନିଜ ନାଁ ରଖିଥିବା ଝୁର୍ଲଡ଼ ଗୋସ୍ୱାମୀ ଏବେ ଦିନିକିଆରେ ମୋଟ 250 ୱିକେଟ୍ ନେଇଛନ୍ତି। ଏହି ମାଇଲଷ୍ଟୋନ୍ ଅତିକ୍ରମ କରିବାରେ ସେ ପାଲଟିଛନ୍ତି ଭାରତର ପ୍ରଥମ ମହିଳା କ୍ରିକେଟର। ଆଜି ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳୁଥିବା ଭାରତ ପକ୍ଷରୁ ଝୁଲଣ ଏହି ସଫଳତା ଅର୍ଜନ କରିଛନ୍ତି। ଇଂଲଣ୍ଡର ଓପନର ବ୍ୟାଟ୍ସମ୍ୟାନ୍ ଟମି ବିମଣ୍ଡଙ୍କ ୱିକେଟ୍ ଅକ୍ତିଆର କରିବା ପରେ 250 ୱିକେଟ୍ ନେବାରେ ଝୁଲଣ ପାଲଟିଛନ୍ତି ବିଶ୍ୱର ପ୍ରଥମ ମହିଳା କ୍ରିକେଟର। ଏହା ପୂର୍ବରୁ ତିନିକିଆରେ ସର୍ବାଧିକ ୱିକେଟ୍ ନେବା ତାଲିକାରେ ଉପରେ ରହିଥିଲେ ସେ। ଝୁଲଣଙ୍କ ପରେ ଏହି ତାଲିକାରେ ଅଷ୍ଟ୍ରେଲିଆର ବୋଲର କାଥେରିନ୍ ଲରେନ୍ ପିଟର୍ସ ପାଟ୍ରିକ୍ ରହିଛନ୍ତି। ସେ ଦିନିକିଆରେ ଏବେ ପର୍ଯ୍ୟନ୍ତ ମୋଟ 109 ୱିକେଟ୍ ଅକ୍ତିଆର କରିଛନ୍ତି। ଦିନିକିଆରେ ସର୍ବାଧିକ ୱିକେଟ୍ ନେଇଥିବା ମହିଳା ବୋଲର ଝୁଲଣ ଗୋସ୍ୱାମୀ 199 ମ୍ୟାଚ୍ 250 ୱିକେଟ୍। କାଥେରିନ୍ ଲରେନ୍ ପିଟର୍ସ ପାଟ୍ରିକ୍ ଅଷ୍ଟ୍ରେଲିଆରୁ 109 ମ୍ୟାଚ୍ 180 ୱିକେଟ୍। ଅନିସ୍ ମହମ୍ମଦ ୱେଷ୍ଟଇଣ୍ଡିଜରୁ 139 ମ୍ୟାଚ୍ 180 ୱିକେଟ୍। ସବନିମ୍ ଇସ୍ମାଲ ଦକ୍ଷିଣ ଆଫ୍ରିକାରୁ 117 ମ୍ୟାଚ୍ 168 ୱିକେଟ୍। କାଥେରିନ୍ ହେଲେନ୍ ବ୍ରଣ୍ଟ ଇଂଲଣ୍ଡରୁ 135 ମ୍ୟାଚ୍ 164 ୱିକେଟ୍। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।